ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆଉ ଏଇଟା ଆମେ ବାହାରିଲୁ ଦେଖନ୍ତୁ ପନିପରିବା କିଣିବା ପାଇଁ ଝାରପଡ଼ା ହାଟକୁ ସାଙ୍ଗମାନେ। ଆଉ ଏଇଟା ହେଉଛି 6:30 ବେଳର ଭିଡ଼ିଓ। ମୁଁ ଯେମିତି ଉଠିକି ବ୍ରଶ୍ କରୁଛି, ମୋତେ ଚାଲ ଚାଲ ଯିବା କଲେ, ଚାଲ ଯିବା ବୁଲି ଆସିବା, ଆସିଲେ ଚା ପିଇବା କହିଲେ, ମୁଁ ହଉ କହିଲି, ଆଉ ସେମିତି ବାହାରିକି ପଳାଇ ଆସିଲି। ସାଙ୍ଗମାନେ ଦେଖନ୍ତୁ, ଝାରପଡ଼ାରେ ଆମର ବଡ଼ ହାଟଟା, ଲେକିନ୍ ତାକୁ ଏବେ ଭାଙ୍ଗି ଦେଇଛନ୍ତି। ସବୁ ଦୋକାନବାଲା ରୋଡ଼ ସାଇଡ଼୍ ସାଇଡ଼୍ରେ ବସୁଛନ୍ତି। ଏଇଠି ଦେଖନ୍ତୁ ଆସି ନାହାନ୍ତି, ଯେହେତୁ ସକାଳୁ ସକାଳୁ ତ 6:30ରେ ଏବେ ଆସୁଛନ୍ତି, ଜଣେ ଜଣେ ବସୁଛନ୍ତି, ଦୋକାନ ଖୋଲୁଛନ୍ତି। ଆଉ ଏଇଠି ଆମେ ତା ବାପା ଚିକେନ୍ ନେବେ ବୋଧେ, ଚିକେନ୍ ଦୋକାନ ସାମ୍ନାରେ ଦୁଇଟା ଭଲ ପରିବା ଦୋକାନ ଖୋଲିଲେଣି, ସେଇଠୁ ସବୁ ନେଇଯିବା କହିଲେ। ଆଉ ରେଟ୍ ସାଙ୍ଗମାନେ ଏଇନେ ପଚାରିଲୁ ଯେ ଏତେ ରେଟ୍ ଆଉ କହନି, କହିଲେ ଟମାଟୋ କିଲୋ 100 ଟଙ୍କା, ଆଉ କାକୁଡ଼ି କିଲୋ 70 ଟଙ୍କା, ଭେଣ୍ଡି 70 ଟଙ୍କା, ଗାଜର ବି, ଗାଜରଟା ପଚାରିନି। ଆଉ ଏ ଭଣ୍ଡା ଯେଉଁ ଦେଖୁଛନ୍ତି ନା, ଭଣ୍ଡା ହେଉଛି 35 ଟଙ୍କା, ମାନେ ସାଇଜ୍ ଅନୁସାରେ ରେଟ୍, ସବୁ ପୁରା ବହୁତ ରେଟ୍, ଏତେ ରେଟ୍ ଯେ ଆଉ କହନି। ଏଠି ତା ପାପା ଗାଜର ଆଉ ବିଟ୍ ଦେଖୁଛନ୍ତି, ଅଧ କିଲୋ ଲେଖା ନେଇଯିବ ବୋଲି। ଏଇଠି ସାଙ୍ଗମାନେ ଆମର ପରିବା କିଣା ସେଇ ମଉସାଙ୍କ ପାଖରୁ କିଣିଦେଲୁ, ସରିଗଲା। ଏବେ ଶାଗ ନେବା, କେଉଁଠି ଟିକେ ଶାଗ ଦେଖିକି ଶାଗ ନେବା ଆଉ। ଏଇଠି ଦେଖନ୍ତୁ ଶାଗବାଲା ପାଖକୁ ଆସିଲୁ, ଶାଗବାଲାକୁ ତା ପାପା ପଚାରିଲେ, ସେ କହିଲା କିଲୋ 40 ଟଙ୍କା ଶାଗ। ତାପରେ ପଚାରିଲେ ବିଡ଼ା କେତେ, ନା 4ଟା ବିଡ଼ାକୁ 20 ଟଙ୍କା, ତାହେଲେ ବିଡ଼ା ଶାଗ ନେଇଯିବା କହିଲେ। ଏଠି ଦେଖନ୍ତୁ ଶାଗ କିଣା ସରିଗଲା, ଏବେ ଆଳୁ ଆଉ ପିଆଜ ଆଣିବା ପାଇଁ ଯାଇଛନ୍ତି ତା ବାପା, ଆସିଲେ ଆମେ ଘରକୁ ଯିବା। ଆଳୁ ଆମର 5 କିଲୋ ଆଣିବେ କହିଲେ, ତ ସବୁ ହାଟରେ 5 କିଲୋ ଆଳୁ, 2 କିଲୋ ପିଆଜ ଆଣି ଆସିଲେ ଆମର 4 ଦିନ ଯାଏ। ଏଇଠି ଦେଖନ୍ତୁ ଘରକୁ ଫେରୁଛୁ, ଏତେ ପନିପରିବା ରେଟ୍ ଆଉ କହନି, ବିଶ୍ୱାସ କରିବନି, ଆଉ ମାନେ ହାତ ମାରିବିନି କହିବ ପନିପରିବା ଏତେ ରେଟ୍। ସାଙ୍ଗମାନେ ଏଇଠି ଦେଖନ୍ତୁ, ମୁଁ 500 ଟଙ୍କା ନେଇକି ତା ପାଖ 500 ଟଙ୍କାର ପନିପରିବା କିଣିଛୁ କହିଲେ, ହିସାବ କଲୁ 500 ଟଙ୍କା ହେଲା। ଏଇ ଶାଗ, କାଙ୍କଡ଼, ପୋଟଳ, ଟମାଟୋ, ଆଉ ବିଟ୍, କଖାରୁ, ପିଆଜ, ଏତେ ରେଟ୍ ଯେ ଆଉ କହନି। ଟମାଟୋ କିଲେ ଆଣିଛନ୍ତି 80 ଟଙ୍କା ଗୋଟେ ଜାଗାରେ, 90 ଟଙ୍କା ଆଉ 100 ଟଙ୍କା କହୁଥିଲା, ଏଇଟା 90 ଟଙ୍କା ଦେଇକି ଗୋଟେ କିଲୋ ଆଣିଛି। ସାଙ୍ଗମାନେ ଦେଖିଲେ କେତେ ରେଟ୍।